ଶ୍ରମିକ ମାନଙ୍କୁ ଠିକ୍ ସମୟରେ ପାଉଣା ନ ମିଳିବା, କାର୍ଯ୍ୟସ୍ଥାନରେ ପିଇବା ପାଣିର ଅଭାବ ସହିତ ଅଧା ଦିନର କାମ ଏକ ପ୍ରକାର ଶ୍ରମିକ ଶୋଷଣର ନମୁନା ଅଟେ। ବରଗଡ଼ ଜିଲ୍ଲାର ମିଠାପାଲି ଗାଁରେ କେନ୍ଦୁପତ୍ର ଗୁଛା କାଟୁଥିବା ଶ୍ରମିକମାନେ ଏହାର ଶିକାର ହୋଇଛନ୍ତି। କେନ୍ଦୁପତ୍ର ବିଭାଗର କାମ କରୁଥିବା ଅଧିକାରୀମାନଙ୍କର ଅବହେଳା କାରଣରୁ ଏପରି ସମସ୍ୟା ଓ ଅନିୟମିତତା ରହିଛି। ବହୁତ ଅସୁବିଧା ହଥେ ଦେଖ, 8 ବଜେ କତେ ଖାଇନି କତେ ବାସି ଧୀର ଟିକେ ଟିକେ ପିଆର ଆଥ ସକାଲେ ସକାଲେ ଆଥ ଯେ 12 ବଜେ କେ ଖଟା ଖ ତବିଲେ ମନସି ଚକର କୋଡେ ଦେଲେ ଛୁଟି ନି ଦିଏ ୟାର ଯେ ପ୍ୟାନ୍ ନି ପ୍ୟାନ୍ କେନ୍ ଆନୁ ବୋଲେ ଯେ ପ୍ୟାନ୍ କେନ୍ ଘେନି ଆନେ ଇପା ବନ ପଇସା ଦିଅ ବନ ପଇସା କେ ନି ମିଲେ ଇପା ଘୋଡ଼ା ନଳିଆ ଯେ ଡଙ୍ଗର ପର୍ବତ ଯାଥ ଯେ ସବୁଆଡ଼େ ଖାମୁନ ବୁଲ ଥ ଯେ ଚପଲ ଗୋଟେ କି ଘେନି। ଏହି ଗୁଛାକଟା ଶ୍ରମିକମାନେ ଠିକ୍ ସମୟରେ କେମିତି ତାଙ୍କର ପାଉଣା ପାଇପାରିବେ, ତାଙ୍କର କାମ କରିବା ସ୍ଥାନରେ ପାଣି ପିଇବାର କିପରି ବ୍ୟବସ୍ଥା ହେବ ଏବଂ ପୁରା ଗୋଟିଏ ଦିନର କାମ ସେମାନେ କିପରି ପାଇବେ, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଣିବାକୁ ଚାହୁଁଛି। ଆଉ ଏଇଟା ମୋର ଭିଡ଼ିଓ ତିଆରି କରିବାର ଲକ୍ଷ୍ୟ ଅଟେ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରେ କି ଯେ ଦେବବ୍ରତ ରାୟ, ଡିଭିଜନାଲ ଫରେଷ୍ଟ ଅଫିସର ପଦ୍ମପୁର କେନ୍ଦୁଲିପକୁ ତାଙ୍କର ଅଫିସ ଫୋନ ନମ୍ବର 06683223437 ଫୋନ କରିକି ଜନଚାପ ସୃଷ୍ଟି କରନ୍ତୁ। ମିଠାପାଲି ଗାଁ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ମୁଁ ସରୋଜ କୁମାର ସୁନା, ଇଣ୍ଡିଆ ଅନହାର୍ଡ଼ ପାଇଁ।